हाय फ्रेंड्स, गुड मॉर्निंग। वेलकम बैक माय चैनल मामल प्रधान ऑफिशियल। आशा करछि आपण माने बहुत ही भलरे थिबे। मुझे बहुत भलरे अच्छी। तो आज हूँ पणा संक्रांति, ओडिया नववर्ष। तो मो तरफ आपण मान समस्त हार्दिक हार्दिक अभिनंदन। आशा करछि आज दिन आपण मन समस्त भलरे कटिबो। तो मु जेहेतु पणा संक्रांति तो समस्ते मंदिर जाऊे, तो मुझे मंदिर जीवी से लगी भोग सब सजाड़ी रखी। तो मु आज कौ मंदिर जी एटा आपण मान पाखे सेयार करी। ए आसतु जा मंदिर बुलवा कौन मंदिर जीवटी आस नानी हाँ ये हूँ आम गाँ त्रिनाथ मंदिर। फास्ट मुझे को आसी जी नारायण मंदिर को, तापर महादेव मंदिर को, तापर जी महावीर मंदिर को। तो आपण मैंने भी आसतु मो सहित मंदिर बुलिए।
ଏବେ ମନ୍ଦିରରୁ ପଳେଇ ଆସିଲାଣୁ ଘରେ ଏବେ ହୋମ ଚାଲିଛି ହୋମ ସରିଲା ପରେ ବ୍ରେକଫାଷ୍ଟ କରିବୁ ତ ମୁଁ ଏବେ କ'ଣ ବ୍ରେକଫାଷ୍ଟ ବନେଇବି ଆପଣମାନଙ୍କ ସହିତ ସେୟାର କରିବି ଆପଣ ଦେଖନ୍ତୁ अंगारकाय विद्महे भूमिपुत्राय धीमहि भौमञ्च प्रचोदयात् भूर्भुवस्सुः स्वाहावताय मंगलमांगाय रोहिण्याय च विद्महे विदुषूताय च धीमहि तन्नो बुधं च प्रचोदयात् भूर्भुवस्सुः स्वाहावताय बुधमांगाय ओम अंगिरसाय विद्महे। ମୁଁ ଏବେ ଚାଲିଲି ବ୍ରେକଫାଷ୍ଟ ବନେଇବାକୁ ବୋଉ ଅଲରେଡ଼ି ଆରମ୍ଭ କରିସାରିଲେଣି ତ ଏବେ ଆମର ବ୍ରେକଫାଷ୍ଟରେ ବନଉଛି ସିମେଇ କ୍ଷୀରି ଆଉ ପରଟା ତ ସିମେଇ ତ ଅଲରେଡ଼ି ହେଇ ଆସିଲାଣି ତ ମୁଁ ଏବେ ବନେଇଦେବି ପରଟା ବୋଉ ଅଲରେଡ଼ି ବେଲି ବେଲି କରି ରଖିଦେଇଛନ୍ତି ତ ଖାଇସାରିଲା ପରେ ଆମେ ଯାହା ରୋଷେଇବାସ ହେବ ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ଆମର ଆଇଟମ୍ ହେଉଛି ତ କ'ଣ କରିବୁ ତାକୁ मिठा गाधे से पूरा मिठा दिया गुलाब जामुन चेपटा वाला आनी गोल वाला आनी गोल वाला देखी कामुड़ी कुत्ती कामुड़ी ଏବେ ଆମର ଖାଇବା ପୁରା ରେଡ଼ି ହେଇଯାଇଛି ତ ଖାଇବାରେ ଆଜି ବନିଛି ଅରୁଆ ଭାତ ଡାଲମା ବାଇଗଣ ଛଣା ହେଇଛି ଟମାଟୋ ଖଟା ହେଇଛି ତା ସହିତ ଶାଗରେ ନଡ଼ିଆ ପଡ଼ି ଭଜା ହେଇଛି ଆମ୍ବ ସାଲଡ଼ ଆଉ ଆମ୍ବ ଗୋଟେ ମୋ ହଜବେଣ୍ଡ ଚଟଣି ବନେଇଛନ୍ତି ତ ଏଇଟା ହେଉଛି ଆଜିର ଖାଇବା ତ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି ମୋତେ କମେଣ୍ଟରେ ଜଣାଇବେ ଚାଲନ୍ତୁ ଯିବା ଖାଇବା। ଏବେ ଆମର ଚଉରାରେ ଦିଆଯିବ ପଣା ତ ସେଥିଲାଗି ସମସ୍ତେ ଲାଗି ପଡ଼ୁଛନ୍ତି ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ହେଉଛି ଏବେ ସମସ୍ତେ ଖାଇଛନ୍ତି ନା ଭାତ ତ ପଣା ପିଇବାକୁ କାହାର ବି ଏବେ ଇଚ୍ଛା ନାହିଁ ସେଥିଲାଗି ମନା କଲେ କହିଲେ କି 4ଟା ବେଳକୁ ପଣା ପିଇବେ ତ ମୁଁ ଅଳ୍ପ ଟିକେ ପଣା କରିକି ଚଉରା ପାଇଁ ଆଉ ଠାକୁରଙ୍କ ପାଇଁ ଇସାଣରେ ବାରିଆଡ଼େ ଦେଇଦେବି ତାପରେ 4ଟା ବେଳକୁ ପଣା କରିକି ଆମେ ସମସ୍ତେ ପିଇବୁ ତ ମୁଁ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି।
ए दुई जण आज हस लड्डू खाई से बहुत सारा खाली ନାଇଁ ରେ ପିଲା ପିଲାଟା ବେଶୀ ଲାଜ ଏବେ ମୁଁ ବନାଉଛି ଆମେ ମାନେ ପିଇବା ପାଇଁ ପଣା ତ ସେଥିଲାଗି ନେଇଛି ପଣା ବନେଇବା ପାଇଁ ନଡ଼ିଆ କୋରେଇକି କଦଳୀ ସେଉ ଛୋଟ ଛୋଟ କାଟିକି ନେଇଛି କୋଳି ତା ଦେହରେ ରହୁଛି ବେଲ ତାପରେ ବନେଇବି ମରିଚ ପକେଇବି ତା ଦେହରେ ଟିକେ ଚିନି ଚଉଥ ଗୋଟେ ଦିଅ ଦେଇଦେ ସୁଧ চিনি आशा करुँच भिडियोटी आपण मानक बहुत भल लगी जदि भी भल लगी तो लाइक करूँ शेयर करूँ जो मैंने चैनल नुआ अच्छा तो सब्सक्राइब करने को जमा भी भूलुनि बेल आइकन निहाती क्लिक करूँ रखुची बाय।